କାଳିଦାସ ଯେତେବେଳେ ନିଜ ଜୀବନକୁ ଧିକାର କରି ଭାଗ୍ୟକୁ ନିନ୍ଦା କରି ବାକ୍ୟ ଦେବୀଙ୍କ ନାମ ସ୍ମରଣ କରି ପୁଷ୍କରିଣୀ ମଧ୍ୟକୁ ଲମ୍ପ ପ୍ରଦାନ କରନ୍ତି ସେତେବେଳେ ଦେବୀଙ୍କର ଆସ୍ଥାନ ଥରିବାକୁ ଲାଗିଲା ସେ ଜାଣିପାରିଲେ କେହି ଜଣେ ହତଭାଗ୍ୟ ତାଙ୍କ ନାମର ଅବମାନନା କରି ଆତ୍ମହତ୍ୟା କରିବାକୁ ଯାଉଛି ତତ୍କ୍ଷଣା ସେ ଆସ୍ଥାନରୁ ଉଠି ସ୍ୱର୍ଗଧାମ ପରିତ୍ୟାଗ କରି ପକ୍ୱ କେଶ ପରିପୂର୍ଣ୍ଣ ବୃଦ୍ଧା ବ୍ରାହ୍ମଣୀ ବେଶରେ ମର୍ତ୍ତ୍ୟକୁ ଓହ୍ଲାଇ ଆସି ପୁଷ୍କରିଣୀ ସୀମା ପରେ ପହଞ୍ଚିଗଲେ ଅବିଳମ୍ବେ କାଳିଦାସଙ୍କ ପଥରୋଧ କରି କହିଲେ ରେ ରେ ମୂର୍ଖ ସାମାନ୍ୟ ନାରୀ ପାଇଁ ତୁ ଆଜି ଅମୂଲ୍ୟରତ୍ନ ଜୀବନକୁ ତ୍ୟାଗ କରିବା ପାଇଁ ଆତ୍ମହତ୍ୟା କରିବାକୁ ଯାଉଛୁ ଜାଣୁ ଆତ୍ମହତ୍ୟା ମହାପାପ ଆତ୍ମହତ୍ୟା କରୁଥିବା ଲୋକର ସ୍ୱର୍ଗ ମଧ୍ୟ ପାତାଳ ତ୍ରିଭୁବନରେ ସ୍ଥାନ ନାହିଁ ତା'ର ଆତ୍ମାର ଗତି ନାହିଁ ତା'ର ପ୍ରେତାତ୍ମା ଡହଳ ବିକଳ ହୋଇ ଚାରିଆଡ଼େ ଘୁରି ବୁଲିବ यदि आत्महत्या करू तु पण्डित को पाई पापरबु कि बरङ तोर सात जन्म पनि मूर्खता दूर बनी रत्नावती को पाई रत्नावतीको पापारु तु घर घरको फेरी देख तोर मां ओ भाई की भाइ आखिर लोह लुह छंती खाद्य बिना की परी हा हता विना कि बुढी हु बुढीटेर दृश्य वाक्य श्रवण करी दासे जानिले ए निश्चिन्त देवी सरस्वती नहले मते एमिति की परी कहते ମୁଁ ତାଙ୍କ ନାମ ସ୍ମରଣ କରି ଆତ୍ମହତ୍ୟା କରିବାକୁ ଯାଉଥିବାରୁ ସେ ଆସି ମୋର ପଥ ଅବରୋଧ କରୁଛନ୍ତି ଏକଥା ଚିନ୍ତା କରି କାଳିଦାସ ଦେବୀଙ୍କ ପାଦ ତଳେ ପଡ଼ିଗଲେ ଓ କହିଲେ ହେ ବିଦ୍ୟାଦାତ୍ରୀ ହେ ଅଧମକୁ ରକ୍ଷା କର ଅଧମ ଆଜି ମୂର୍ଖତା ଦୋଷରୁ ନାନା ନିର୍ଯାତନା ପାଇଥିଲା ତୁମ୍ଭର ଦୟା ଥିଲେ ମୁଁ ସବୁ ବିଦ୍ୟାର ଅଧିକାରୀ ହୋଇପାରିବି ଯେପରି ଦଶୁରତ୍ନାକର ବାଲ୍ମିକିରେ ପରିଣତ ହୋଇ ରାମାୟଣ ପରି ଅମୂଲ୍ୟ ଗ୍ରନ୍ଥ ରଚନା କରିପାରିଲେ ମୁଁ ମଧ୍ୟ ସେହିପରି ହୋଇପାରିବି ମୋର ପଥ ପ୍ରଦର୍ଶନ କରନ୍ତୁ ଏ ଦାସକୁ ଦୟାକରି ଆପଣଙ୍କ ନାମର ମହାତ୍ମ୍ୟ ବର୍ଦ୍ଧନ କରନ୍ତୁ ସାରା ଜଗତରେ ଆପଣଙ୍କ ମହିମା ବ୍ୟାପିଯିବ ଏ ଅଧମ ସାରା ଜୀବନ ଆପଣଙ୍କ ଚରଣ ସେବା କରି ମୁକ୍ତି ପାଇବ ତା ନହେଲେ ମୁଁ ଏ ବଣରେ ପାଣ ବିସର୍ଜନ କରି ଆପଣଙ୍କ ନାମ ଯଶ ଖ୍ୟାତିର କଳଙ୍କ ଭରିଦେବି ଏ ନିଲଜ ମୂର୍ଖ ଆଉ ଜଗତରେ କେହି ଦେଖିବାକୁ ପାଇବେ ନାହିଁ ଏ ପୁଷ୍କରିଣୀ କାଳିଦାସ ହତ୍ୟାକୁ ବୋଲି ଜଗତରେ ବିଦିତ ହେବ କାଳିଦାସଙ୍କର ଏପରି କାକତି ମିନତି ଶୁଣି ବାକ୍ୟଦେବୀଙ୍କର ହୃଦୟ ତେରଳିଗଲା ସେ ଚିନ୍ତା କଲେ ଯଦି ମୋ ନାମ ସ୍ମରଣ କରି ଜଣେ ଆତ୍ମହତ୍ୟା କରେ ତେବେ ମୋ ନାମରେ କଳଙ୍କ ବଳି ହୋଇଯିବ ଏଥିରେ ମୋର ଶପଥଣି ଲକ୍ଷ୍ମୀ ମୋତେ ପରିହାସ କରିବେ ଶରଣାଗତର ଆତ୍ମଘାତୀ ନାମରେ ମୁଁ ବିହିତ ହେବି ଏହିପରି ଚିନ୍ତା କରି ବାକ୍ୟ ଦେବୀ ସରସ୍ୱତୀ କାଳିଦାସଙ୍କୁ କହିଲେ ରେ ମୂର୍ଖ କାଳିଦାସ ତୁ ଯାଇ ଏହି ପୁଷ୍କରିଣୀ ମଧ୍ୟରେ ବୁଡ଼ି ଯାହା ପାଇବୁ ମୋତେ ଆଣି ଦେହ କାଳିଦାସ ଦେବୀଙ୍କର ଶ୍ରାବଣ ଧାର ପରି ବାରି କହିବାକୁ ଲାଗିଲା ଶୋକ ଗଦଗଦ ହୃଦୟରେ କାଳିଦାସ ଦେବୀଙ୍କୁ ଗୁହାରି କଲେ ହେ ବରଦାତ୍ରୀ ଦେବୀ ଏ ଅଧମର ଅପରାଧ ଅର୍ଜନା କରନ୍ତୁ ମୁଁ ଅଧମ ହିତାହିତ ଜ୍ଞାନ ନକରି ଆପଣଙ୍କୁ ଅବମାନନା କରିଛି ଏ ଅଜ୍ଞାନର କେତେ ବା ବୁଦ୍ଧି ଦୟାକରି ମୋତେ କ୍ଷମା କରନ୍ତୁ ଏହା କହି ପୁନଃଚତୁଥୀ ଆରମ୍ଭ କଲା ଗୁରୁ ଗୁରୁଜନଙ୍କ ରୋଷ ଗୁଣ ସଦୃଶ ସେମାନଙ୍କର ଦୋଷ ଶତ୍ରୁର ଗୁଣ ସହିତ ସମାନ ତଥାପି ସକଳ ଅନିବାର୍ଯ୍ୟ ଦାସଙ୍କର ଏପରି ବିନୟ ଭାବ ଦେଖି କ୍ରୋଧ ସମ୍ବରଣ କରି ବୃଥାକ୍ରନ୍ଦନ ରହିତ ହୁଅ ବୋଲି କାଳିଦାସଙ୍କୁ କହିଲେ ତ ହଁ କାଳିଦାସ ଦେବୀଙ୍କର କଥା ଅନୁସାରେ ପୁଷ୍କରିଣୀରେ ବୁଡ଼ ଦେଇ ପାଞ୍ଚ ଥର ଯାଏଁ କଦର୍ମ ପେଣ୍ଡୁଳା ଆଣି ଦେବୀଙ୍କୁ ପ୍ରଦାନ କଲେ ଏଥିରେ ଦେବୀଙ୍କର ଆଶୀର୍ବାଦରେ ଦାସଙ୍କର ପାଞ୍ଚ ଜନ୍ମର ମୂର୍ଖତା ଦୂର ହୋଇଗଲା ପୁଣି ପୁଷ୍କରିଣୀରେ ବୁଡ଼ିବା ପାଇଁ ଦେବୀ କହନ୍ତେ ଦାସ ଆଉଥରେ ବୁଡ଼ ଦେଇ ଗୋଟିଏ ପଦ୍ମଫୁଲ ଓ ସପ୍ତମ ଥର ବୁଡ଼ ଦେଇ ଗୋଟିଏ କଇଁଫୁଲ ଆଣି ଜଳରୁ ଉଠି ଆସିଲେ ଏଥର ଦାସଙ୍କର ସାତ ଜନ୍ମର ମୂର୍ଖତା ଦୂର ହୋଇଗଲା ତେଣୁ ଦେବୀ ଦାସଙ୍କୁ କହିଲେ ଏଥର ତୁ ମୋର ମୂର୍ଖତା ଦୂର ହୋଇଛି ତେଣୁ ଗୋଟିଏ ଶ୍ଳୋକ ରଚନା କରିବାକୁ ଲାଗିଲେ ଶ୍ଳୋକଟି ଥିଲା ପଦ୍ମମ୍ ଏବଂ ମମ ଦକ୍ଷିଣ ହସ୍ତେ ବାମ କରେ ଲୁତ୍ପଳମେ କମ୍ ବୃହିକି ମିଛ ସେ ପଙ୍କଜ ନେତ୍ରେ କର୍କଟ ନାଳମ୍ କଙ୍କଣ ନାଳକମ୍ ଅର୍ଥାତ୍ କାଳିଦାସ ବାକ୍ୟ ଦେବୀଙ୍କୁ ଲକ୍ଷ୍ୟ କରି କହିଲେ ହେ ପଙ୍କଜ ନେତ୍ରେ ମୁଁ ବାମ ହସ୍ତେ ପଦ୍ମଫୁଲ ଏବଂ ଦକ୍ଷିଣ ହସ୍ତରେ କଇଁଫୁଲ ଧାରଣ କରିଛି ଆପଣ ଏହା ମଧ୍ୟରୁ ଗୋଟିଏ ଗ୍ରହଣ କରନ୍ତୁ ଦେବୀ ଦାସଙ୍କୁ ନିଜ ଇଚ୍ଛାରେ ଗୋଟିଏ ପ୍ରଦାନ କରିବାକୁ କହନ୍ତେ ଦାସମାନେ ମନେ ରଚନା କଲେ ସ୍ତ୍ରୀ ଜାତିର ବାମ ଅଙ୍ଗ ଶୁଭ ଏ ହେତୁ ପୁରୁଷ ପ୍ରାଧାନ୍ୟ ବାମ ଅଙ୍ଗ ଚନ୍ଦ୍ରାତ୍ମକ ହେତୁ ସ୍ତ୍ରୀ ପ୍ରାଧାନ୍ୟ ଅତୟବ ଦେବୀ ବାମ ପାଦରେ କଣ୍ଟକ ଶୂନ୍ୟ ନୀଳୋତ୍ପଳ ଓ ଦକ୍ଷିଣ ପାଦରେ କଣ୍ଟକିତ ଶ୍ୱେତପଦ୍ମ ଧାରଣ କରିବା ଉଚିତ ଏହା ଭାବି କାଳିଦାସ କଳ୍ପନା ଅନୁଯାୟୀ ଦେବୀଙ୍କୁ ପୁଷ୍ପାଞ୍ଜଳି ସ୍ୱରୂପ ପୁଷ୍ପଦୟ ପ୍ରଦାନ କଲେ